ଦିନେ ଶ୍ରୀକୃଷ୍ଣଙ୍କୁ ରୁକ୍ମିଣୀ ପଚାରିଲେ, ମୁଁ ତ ତୁମର ସ୍ତ୍ରୀ, ହେଲେ ତୁମ ନାଁରେ ରାଧା ନାଁ କାହିଁ ଯୋଡ଼ାଯାଇଛି? ରାଧାକୃଷ୍ଣ ବୋଲି କାହିଁ କୁହନ୍ତି? ରାଧେ ରାଧେ କାହିଁ କୁହନ୍ତି? ଶ୍ରୀକୃଷ୍ଣ ହସିଥିଲେ, କହିଥିଲେ, ରାଧାଙ୍କର ଭଲ ପାଇବା ମୋ ପ୍ରତି ବହୁତ ଅଛି। ରୁକ୍ମିଣୀ କହିଲେ, କାହିଁ, ମୋର କ'ଣ ଆପଣଙ୍କ ପ୍ରତି ଭଲ ପାଇବା ନାହିଁ? ଶ୍ରୀକୃଷ୍ଣ କହିଲେ, ସମୟ ଆସିଲେ ଠିକ୍ ବୁଝିଯିବ। ଦିନେ ଶ୍ରୀକୃଷ୍ଣଙ୍କୁ ଜୋରରେ ଜ୍ୱର ଆସିଲା। ସେ ଜ୍ୱର କଦାପି ଛାଡ଼ିଲାନି। ଯେତେ ଚେଷ୍ଟା କଲେ ବି ଅନ୍ୟ ସ୍ତ୍ରୀମାନେ ଆଉ ରୁକ୍ମିଣୀ ଜ୍ୱର ଭଲ କରିପାରିଲେ ନାହିଁ। ନାରଦ ମୁନି ଆସିଲେ, କହିଲେ, ଏଇ ଜ୍ୱର ଯିଏ ପାଦ ଧୁଆ ପାଣି ନେଇ ମସ୍ତକରେ ଢାଳିବ ତାଙ୍କର ଏଇ ଜ୍ୱର କମିବ। କେହି ସାହସ କଲେନି ପାଦ ଧୁଆ ପାଣି ନେଇ ଶ୍ରୀକୃଷ୍ଣଙ୍କ ମସ୍ତକରେ ଢାଳିବାକୁ। ରାଧା ସେତିକି ବେଳକୁ ଆସିଲେ, ଦେଖିଲେ ଶ୍ରୀକୃଷ୍ଣଙ୍କର ଜ୍ୱର ହୋଇଛି। ସେ ସାଙ୍ଗେ ସାଙ୍ଗେ ତାଙ୍କ ପାଦ ଦୁଇଟି ଧୋଇଦେଲେ ଆଉ ଶ୍ରୀକୃଷ୍ଣଙ୍କ ମସ୍ତକରେ ଢାଳିଦେଲେ। ରୁକ୍ମିଣୀ କହିଲେ, ଏ କ'ଣ କହୁଛ? ଏମିତି କର୍ମ କାହିଁକି କଲ? ତମେ ନରକ ଭୋଗିବାକୁ ପଡ଼ିବ। ପାଦ ଧୁଆ ପାଣି ତମେ ଢାଳିଲ, ଏବେ ନରକପୁରକୁ ତମେ ଯିବ। ଆଉ ରାଧା କହିଲେ, ମୁଁ କାହ୍ନା ପାଇଁ ନରକକୁ ଯାଏ, ଯେଉଁଠିକି ଦରକାର ପଡ଼ିଲେ ଯିବି ସିନା, ମୋ କାହ୍ନାର ଜ୍ୱର ଭଲ ହେବା ଦରକାର। ସେଇଠି ରୁକ୍ମିଣୀ ବୁଝି ସାରିଥିଲେ ରାଧାଙ୍କର କେତେ ଅବଦାନ ଆଉ ନିଃସ୍ୱାର୍ଥପର। ଶ୍ରୀକୃଷ୍ଣ ଠିକ୍ ହସିଥିଲେ ସେତିକି ବେଳେ। ଜୟ ଜଗନ୍ନାଥ।